କାଲି ସମୀର ଭାଇର ୱେଟିଂ ପ୍ରୋଗ୍ରାମରେ ଯାଇଥିଲି ଭାଇ ଏ ଆୱାର୍ଡ଼ଟା ଦେଇଛନ୍ତି ମୁଁ ଭାବୁଛି କେଉଁଠି ଥୋଇବି ବୋଲି ତାକୁ ନେଇକି ଯାଉଛି ଏ ଭିତରେ ଥୋଡ଼ି ଆଡ଼ଜଷ୍ଟ କରିଦେବି ଆଉ ଏଇଠି ହେଲେ ୱାର୍ଲଡ କପ୍ଟା ରଖିବି ଯେ ଇଏ କ'ଣ ଏଇଟା ଆସିଲା କେଉଁଠି ରଖିବି ଜିନିଷଟା କ'ଣ ଭିତରେ ସେଠି ଦେଖି ହଁ ଆ ଭିତରେ କ'ଣ ଅଛି ଗୋଲ୍ଡ ମେଡ଼ାଲ ତ ହେଇଥିବ ଆଉ ହଁ ହଁ ଇଏ ଗୋଲ୍ଡ ଦେଖି ଗୋଲ୍ଡ ମେଡ଼ାଲ ତ ଆଉ ଭାଇ ଜଣେ ସିଙ୍ଗର ନା ସମୀର ଭାଇ ଏଣୁ କରି ସିଏ ମନମୁଗ୍ଧ ହେଇକି ଦେଇଛି ଆଉ ୱାର୍ଲଡ କପ୍ଟା ବୋତଲ ଏଇଟା ମେଟାଲର ହେଇଥିବ କପ୍ଟା ଆଉ ଓ ଭାଇ ଦେଖେ ପୁରା ୱାର୍ଲଡ କପ୍ ଭଳିଆ ଆଉ ଏଇ ପ୍ରାଇଜ୍ଟା ରଖା ହବ ସେ ଉପରେ ଆମେ ଆଣିଛୁ ରଖିବି ବୋଲି ଖାସେ ଆଉ ଗୋଲ୍ଡ ବ୍ଲେସ୍ ୟୁ ଏଇଟା କ'ଣ କି ଗୋଲ୍ଡେନ୍ ତ ପୁରା ଆଉ ଗୋଲ୍ଡ ରେଡି ଗଡ୍ ବ୍ଲେସ୍ କୋଉଠି ଥିବି ଏଇଟାକୁ ଏ ଭିତରେ କୋଉଠି ଥିବି ଆଡଜଷ୍ଟ କରି ଭଲ ଲାଗିବ ଗଡ୍ ବ୍ଲେସ୍ ୟୁ ସମୀର ଭାଇକି ଧନ୍ୟବାଦ ଅଶେଷ ଧନ୍ୟବାଦ